କଂଗ୍ରେସରେ ଯାଉନି କନ୍ଦଳ ରୋଗ, ଷ୍ଟ୍ରଙ୍ଗ ହୋଲ୍ଡରେ ଟେନସନ୍, କୋରାପୁଟ ଜିଲ୍ଲା ସଭାପତି ପଦକୁ ନେଇ କେ ମୀନାକ୍ଷୀଙ୍କ ମାନଭଞ୍ଜନ ପାଇଁ ପ୍ରୟାସ, ସାଂସଦ ଦିଲ୍ଲୀର ଲୋକ ଦିଲ୍ଲୀ ଲଡ଼ୁ ଖାଉଛନ୍ତି, କୋରାପୁଟ ମାଟି କଥା ବିଚାର କରୁନାହାନ୍ତି। କୋରାପୁଟ ଜିଲ୍ଲା ସଭାପତି ଭାବେ ଜୟପୁରର ବରିଷ୍ଠ ନେତା ଦୁର୍ଗାଶଙ୍କର ସାହୁଙ୍କୁ ଦାୟିତ୍ୱ ପରେ କିଛି ଏମିତି ଥିଲା ମୀନାକ୍ଷୀ ବାହିନୀପତିଙ୍କ ପ୍ରତିକ୍ରିୟା। ସଭାପତି ପ୍ରତିକ୍ରିୟା ନେଇ ସାଂସଦଙ୍କ ଉପରେ ବର୍ଷିଛନ୍ତି ମୀନାକ୍ଷୀ। କହିଛନ୍ତି ସଭାପତି ଯଦି ଦୁର୍ବଳ ତେବେ 2009-2023 ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସାଧାରଣ ନିର୍ବାଚନ, ଜିଲ୍ଲା ସଭାପତି କେଉଁଠି ଦୁର୍ବଳ ହିସାବ ଦିଅନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମୀନାକ୍ଷୀ। ମୀନାକ୍ଷୀଙ୍କ ଏହି ପ୍ରତିକ୍ରିୟାର ଜବାବ ରଖିଛନ୍ତି ସାଂସଦ ସପ୍ତଗିରି ଉଲାକା। ଯିଏ ବି କଂଗ୍ରେସ ଦଳର ନିଷ୍ପତ୍ତି ନେଇଛନ୍ତି ଯେ ଜିଲ୍ଲା ସଭାପତି ବହୁତ ଦୁର୍ବଳ କୋରାପୁଟ ଜିଲ୍ଲାରେ, ତାହେଲେ ସେ ବିଚାର କରନ୍ତୁ 2009-2023 ପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍, ତା ଭିତରେ ଏଇ ଜିଲ୍ଲା ସଭାପତି କେଉଁଠି ଦୁର୍ବଳ ରହିଛି। କୋରାପୁଟ କଂଗ୍ରେସରେ ବିବାଦ ପରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଏଭଳି ମତାନ୍ତର ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେହିପରି ବିଧାୟକ ମହମ୍ମଦ ମୁକିମ୍ କହିଛନ୍ତି ମୀନାକ୍ଷୀ ବାହିନୀପତିଙ୍କ ଅଭିଜ୍ଞତା ଅନୁସାରେ ଅଧିକ ଦାୟିତ୍ୱ ମିଳିଛି। ଶ୍ରୀମତୀ ବାହିନୀପତିଙ୍କୁ ଧନ୍ୟବାଦ ଦେବା ଲାଗି ଚାହେଁ ଏବଂ ତାଙ୍କୁ ଆଉ ବେଶୀ ଦାୟିତ୍ୱ ଦିଆଯାଇଛି ଜେନେରାଲ ସେକ୍ରେଟେରୀ କରିକରି ଏବଂ ବହୁତ ଗୁଡ଼ିଏ ଜିଲ୍ଲା ବି ମଧ୍ୟ ତାଙ୍କ ଏକ୍ସପିରିଏନ୍ସ ପାଇଁ ତାଙ୍କୁ ଦିଆଯିବା, ଯେଉଁଟାକି ସେ ବିଭିନ୍ନ ଜିଲ୍ଲାକୁ 2-4-5 ଜିଲ୍ଲାକୁ ସେ ତାଙ୍କର କଣ୍ଟ୍ରୋଲରେ ରହିବ। ଜଣେ ମହିଳା ନେତ୍ରୀ ଥିଲେ କୋରାପୁଟରେ, ତାଙ୍କୁ ରାଜ୍ୟର ସାଧାରଣ ସମ୍ପାଦକ କରାହେଇଛି, ତେଣୁ ପୁରା ତାଙ୍କର ନେତୃତ୍ୱକୁ ଆକ୍ନଲେଜ୍ କଲା ବୋଲି କଂଗ୍ରେସ ପାର୍ଟି ତାଙ୍କୁ ଜିଲ୍ଲାରୁ ବାହାର କରି ପୁରା ରାଜ୍ୟର ନେତୃତ୍ୱ ଦିଆହେଇଛି ବର୍ତ୍ତମାନ, ଯାହା ନିଷ୍ପତ୍ତି ଦଳର ସଭାପତି ଏବଂ ଯେଉଁ ଟିମ୍ ଅଛନ୍ତି ନେଉଛନ୍ତି ଠିକ୍। ରାଜ୍ୟରେ ତଳମୁହାଁ କଂଗ୍ରେସର ଗ୍ରାଫ, ନେତାଙ୍କ ଭିତରେ ସମନ୍ୱୟର ଅଭାବ, ତୃଣମୂଳ ସ୍ତରରୁ ଦୁର୍ବଳ ସଂଗଠନ, ଗୋଷ୍ଠୀ କନ୍ଦଳ ଯୋଗୁଁ ଲୋକଙ୍କ ଭରସା ଜିତି ପାରୁନି କଂଗ୍ରେସ। କଂଗ୍ରେସର ଏହି କଳି ଦର୍ଶାଉଛି ନେତୃତ୍ୱଙ୍କ ନିୟନ୍ତ୍ରଣରେ ନାହାନ୍ତି ନେତା। 2004 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29%, 2014 26% ଓ 2019 16% ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଛି। ଆଗକୁ ଶୃଙ୍ଖଳିତ ଓ ସଂଗଠିତ ନହେଲେ ରାଜ୍ୟରେ ଏକ ପ୍ରକାର ଅପ୍ରାସଙ୍ଗିକ ହୋଇଯିବା ନିଶ୍ଚିତ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।